ବ୍ରହ୍ମପୁରରେ ଗାନ୍ଧିଜୀଙ୍କ 153ତମ ଜନ୍ମ ଜୟନ୍ତୀ ଏବଂ ଶାସ୍ତ୍ରୀଜୀଙ୍କ 118ତମ ଜୟନ୍ତୀ ଆମ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ତରଫରୁ ପାଳନ ହୋଇଛି। ଏହି ଅବସରରେ ସ୍ଥାନୀୟ ଗାନ୍ଧୀନଗର ସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ସଭାପତି ସୁଭାଷ ରାଉତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଜିଲ୍ଲା ସମ୍ପାଦକ ଆଦିତ୍ୟ ନାରାୟଣ ରଥ ଉଭୟ ମହାନ ମହାପୁରୁଷଙ୍କ ଜୀବନବ୍ୟାପୀ ସଂଘର୍ଷ ଏବଂ ଆଜିର ଦିନରେ ମଧ୍ୟ ଗାନ୍ଧିଜୀଙ୍କ ବିଚାରର ପ୍ରାସଙ୍ଗିକତା ଉପରେ ଆଲୋକପାତ କରିଥିଲେ। ଉପସଭାପତି ସୁଧୀର ପ୍ରଧାନ, ନଗର ସଭାପତି ସି ହର ପ୍ରସାଦ, ମହିଳା ନେତ୍ରୀ ନିବାସ୍ମିତା ପ୍ରଧାନ, ଆରତୀ ଦେବୀ, ଶ୍ରୀତମ ବିଶୋଇ, ଜିଲ୍ଲା ଯୁବ ସଭାପତି ଏଲ୍ ଗଣେଶ ପାତ୍ର, କୃଷ୍ଣ ବେହେରା, ଗୌରାଙ୍ଗ ଦାସ, ରମେଶ ବେହେରା, ସୁଶ୍ରୀ ପ୍ରିୟଙ୍କା, ମନୋଜ ପାଢ଼ୀ, ଶିକ୍ଷାବିତ୍ ସୁଧୀର ରାଉତ, ସମାଜସେବୀ ବିନୋଦ ସାବତ ସମେତ ସହରର ଅନେକ ବୁଦ୍ଧିଜୀବୀ, ସାମାଜିକ କର୍ମୀ ଓ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ରହି ମହାନ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜି ଆପଣଙ୍କର କ'ଣ କାର୍ଯ୍ୟକ୍ରମ? ଦେଖନ୍ତୁ, ଦେଶର ପିତା ମହାତ୍ମା ଗାନ୍ଧୀଙ୍କର ଆଜିର 153ତମ ଜନ୍ମ ଜୟନ୍ତୀ ଅବସରରେ ଆମ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର କମିଟି ତରଫରୁ ମହାତ୍ମା ଗାନ୍ଧୀଙ୍କୁ ସମ୍ମାନାର୍ଥେ ତାଙ୍କୁ ଆଜି ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ। ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କୁ ଯେଉଁମାନେ ହତ୍ୟା କରିଥିଲେ ମଧ୍ୟ, ମହାତ୍ମା ଗାନ୍ଧୀଙ୍କର ଏପରି ଇଏ ଯେଉଁମାନେ ତାଙ୍କୁ ହତ୍ୟା କରିଥିଲେ ଆଜି ମଧ୍ୟ ତାଙ୍କୁ ସେ ଫୁଲମାଳ ଦେଉଛନ୍ତି। ଏଥିରୁ ପ୍ରମାଣିତ ହେଉଛି ମହାତ୍ମା ଗାନ୍ଧୀଙ୍କ ବିଚାର କେବେ ମରି ନାହିଁ। ମହାତ୍ମା ଗାନ୍ଧୀଙ୍କୁ ଯେଉଁମାନେ ମାରିଛନ୍ତି ଦେଶର ସେମାନେ ଶତ୍ରୁ ବୋଲି ଆଜି ଆମେ ଧରି ନେବାକୁ ପଡ଼ିବ ଏବଂ ତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଆମେ ଅନବରତ ଲଢ଼େଇ କରିବୁ। ଅନ୍ୟ ଗୋଟେ କଥା ହେଲା, ଆଜିର ପବିତ୍ର ଦିନ ହେଉଛି ଶାସ୍ତ୍ରୀଜୀଙ୍କ ଜୟନ୍ତୀ, ତେଣୁ ଦେଶରେ ଯିଏ ଜୟ ଯବାନ ଜୟ କିଷାନର ନାରା ଦେଇଥିଲେ ତାଙ୍କ ଜୟନ୍ତୀକୁ ମଧ୍ୟ ଧୁମ୍ଧାମ୍ରେ ପାଳନ କରିବା କଥା 118ତମ ଜୟନ୍ତୀ। ତେଣୁ ଉଭୟ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀରେ ଆମ ଆଦମୀ ପାର୍ଟି ଏହି ମହାନ ଆତ୍ମାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରୁଛି ଏବଂ ତାଙ୍କରି ଆଦର୍ଶରେ ଆଗାମୀ ଦିନରେ ଆମମାନେ ବିଚାର ନେଇ ଆଗାମୀ ସଂଗ୍ରାମ ଜାରି ରଖିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମ ଆଦମୀ ପାର୍ଟି ତରଫରୁ ଦୁଇ ମହାନ ନେତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଗଞ୍ଜାମରୁ ସତାଂଶୁ ଶେଖର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।